ଜୟ ଜଗନ୍ନାଥ। ରୋଜାସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ସଜନା ଫୁଲ ବରା ବନେଇବି। ଆପଣ ଏହାକୁ ଖୁବ୍ କମ୍ ସମୟରେ ଏବଂ ବହୁତ ସହଜରେ ବନେଇ ପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠାରେ ବରା ବନେଇବା ପାଇଁ କିଛି ସଜନା ଫୁଲକୁ ଭଲ ଭାବରେ ୱାଶ୍ କରି ନେଇଯାଇଛି। 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ୱାଶ୍ କରି 2 ଘଣ୍ଟା ଭିଜେଇ ନେଇଛି ପାଣିରେ। ଆମେ ଏବେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଗୋଟେ ବଡ଼ ବାଉଲରେ ମୁଁ ଏଇ ଅରୁଆ ଚାଉଳ ପେଷ୍ଟକୁ ନେଇଛି। ଆମେ ଏବେ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା ଏବଂ 1 ସ୍ପୁନ୍ ଜିରା ଏବଂ ଧନିଆର ଗୁଣ୍ଡ ଦେଇଦେବା। ଏଥିରେ ରଖିଥିବା ସଜନା ଫୁଲକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାୱାରେ କିଛି ତେଲ ଦେଇ ଏଇ ବରା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ବରା ଗୁଡ଼ିକ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣରେ ତିଆରି ସଜନା ଫୁଲ ବରା। ଆପଣ ଏହାକୁ ବନାନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।